ନବରଙ୍ଗପୁର ଜିଲ୍ଲାକୁ ଛୁଇଁଲା ଓମିକ୍ରନ୍। ନବରଙ୍ଗପୁର ସହରରେ ଚିହ୍ନଟ ହେଲେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। ନବରଙ୍ଗପୁର ମ୍ୟୁନିସିପାଲିଟି ଅଞ୍ଚଳ 13 ନମ୍ବର ୱାର୍ଡରୁ ଆକ୍ରାନ୍ତ ଜଣକ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିବା ବେଳେ ଗତ 2 ଦିନ ପୂର୍ବରୁ ତାଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା ଏବଂ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଆଜି ତାଙ୍କର ରିପୋର୍ଟରେ ଓମିକ୍ରନ୍ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। ବର୍ତ୍ତମାନ ରୋଗୀ ଜଣକ ନିଜ ଘରେ ହୋମ୍ ଆଇସୋଲେସନରେ ଅଛନ୍ତି। ଆକ୍ରାନ୍ତଙ୍କ ପରିବାରର ଅନ୍ୟ 3 ସଦସ୍ୟ ମଧ୍ୟ କୋଭିଡ୍ ସଂକ୍ରମିତ ହୋଇଥିବା ବେଳେ ସମସ୍ତଙ୍କର ସାମାନ୍ୟ ଲକ୍ଷଣ ରହିଛି। ତେବେ ଓମିକ୍ରନ୍ ଆକ୍ରାନ୍ତ ଜଣକ ପୂର୍ବରୁ 14 ଦିନ ହୋମ୍ ଆଇସୋଲେସନରେ ରହିସାରିଥିବା ବେଳେ ବର୍ତ୍ତମାନ ମଧ୍ୟ ଆଇସୋଲେସନରେ ରହିଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗର ନଜରରେ ରହିଥିବା ସୂଚନା ଦେଇଛି ବିଭାଗ। ଯେଉଁଟା ଆମର ଗୋଟେ ପଜିଟିଭ ଆସିଛନ୍ତି ତାଙ୍କର ଆମର ସେ ନବରଙ୍ଗପୁର ପୌରପାଳିକାରେ ଅଛନ୍ତି ଆଉ ତାଙ୍କର କଣ୍ଟାକ୍ଟ ଟ୍ରାସିଂ ମଧ୍ୟ କରାଯାଇଛି। ଆଉ କଣ୍ଟାକ୍ଟ ଟ୍ରାସିଂ ଫଳରେ ଆଉ 3ଟି ପଜିଟିଭ ଆସିଛନ୍ତି କିନ୍ତୁ ସେମାନେ ଓମିକ୍ରନ୍ ବୋଲି ଜଣାପଡ଼ିନାହିଁ। ତାଙ୍କର ବି ଜେନୋମ୍ ସିକ୍ୟୁସିଂ ପାଇଁ ଯାଇଛି। ବର୍ତ୍ତମାନ ସୁଦ୍ଧା ଆମର ଓମିକ୍ରନ୍ ଭେରିଆଣ୍ଟର ଗୋଟିଏ ଚିହ୍ନଟ ହୋଇଛି, ତେଣୁ ସେଇ ଜାଗାକୁ ଆମେ ମାଇକ୍ରୋ କଣ୍ଟେନମେଣ୍ଟ କରୁଛୁ। ଆଉ ତାଙ୍କର 16 ଦିନ ପରେ ଆଉ ଥରେ ଟେଷ୍ଟ 11 ଦିନ ପରେ ଆଉ ଥରେ ଟେଷ୍ଟ କରିବା। ଆଉ ତାଙ୍କର ନେଗେଟିଭ ହେଲେ ତାଙ୍କୁ ଆମେ ଡିସଚାର୍ଜ କରିବା ଟ୍ରିଟମେଣ୍ଟରୁ, ତଥା ଆଉ 7 ଦିନ ସିଏ ତାଙ୍କର ସେଲ୍ଫ ହେଲ୍ଥ କେୟାରରେ ରହିବେ। ତା ଛଡ଼ା ଆମର ଯେଉଁଟାକି ଇନଷ୍ଟିଚ୍ୟୁସନ୍ ବା ଅନୁଷ୍ଠାନଗତ ଆଇସୋଲେସନ୍ ମଧ୍ୟ ବ୍ୟବସ୍ଥା ରହିଛି। ଆଉ ସିଏ ଅନୁଷ୍ଠାନରେ ରହିଲେ ମଧ୍ୟ ଭଲ ହେବ, ତାଙ୍କୁ ଆମେ ପ୍ରବର୍ତ୍ତାଉଛୁ। କୋଭିଡ୍ ଭ୍ୟାକ୍ସିନେସନ୍ ଯେଉଁମାନେ ନେଉନାହାନ୍ତି ସେମାନେ ନେବା ବାଞ୍ଛନୀୟ। ପ୍ରଥମ ଆଉ ଦ୍ୱିତୀୟ ଡୋଜ୍ 18 ବର୍ଷ ପରେ ଯେଉଁମାନେ ଆସିବେ ସେମାନଙ୍କୁ 2ଟା ଡୋଜ୍ ନେବା ବାଞ୍ଛନୀୟ। ଆଉ ଯେଉଁମାନେ 15ରୁ 18 ବର୍ଷ କିଶୋରମାନେ ଅଛନ୍ତି ତାଙ୍କୁ ବି ମୁଁ ଆହ୍ୱାନ କରୁଛି, ସେମାନେ ଏବେ ବର୍ତ୍ତମାନ କୋଭ୍ୟାକ୍ସିନ୍ ଟୀକା ଦିଆହେଉଛି, ସମସ୍ତେ ନିଅନ୍ତୁ, ତାହେଲେ ଆମେ କରୋନାରୁ ଦୂରେଇ ରହିବା।